ସୁନ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ହେବା ଭାରତ ବ୍ରିଟେନ୍ର ସମ୍ପର୍କରେ ଆଣିପାରେ ସକାରାତ୍ମକତା। G20 ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସୁନଙ୍କ ହୋଇପାରେ ଭେଟ। ବ୍ରିଟେନ୍ରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ଓ ବ୍ରିଟେନ୍ ମଧ୍ୟରେ ସମ୍ପର୍କରେ ଆହୁରି ସକାରାତ୍ମକତା ଆସିବାର ସମ୍ଭାବନା ରହିଛି। ବ୍ରିଟେନ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ ମଧ୍ୟ ଭାରତ ସହ ସମ୍ପର୍କକୁ ମଜବୁତ କରିବାକୁ ପ୍ରୟାସ କରିଥିଲେ। ଏବେ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଏହା ଆଗକୁ ବଢ଼ିପାରେ। ଭାରତ ଓ ବ୍ରିଟେନ୍ ମଧ୍ୟରେ ସମ୍ପର୍କ 2030 ସୁଦ୍ଧା କିପରି ହେବା ଉଚିତ ସେ ନେଇ ଉଭୟ ଦେଶ ଏକ ରୋଡ୍ମ୍ୟାପ୍ ତିଆରି କରିଥିଲେ, ଯାହା ଉପରେ ଏବେ ତୀବ୍ର ଗତିରେ କାମ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ଋଷି ସୁନକଙ୍କ ନାମ ପ୍ରଧାନମନ୍ତ୍ରୀ ଭାବେ ସରକାରୀ ଭାବେ ଘୋଷଣା କରାଯିବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଯେଉଁ ଅଭିନନ୍ଦନ ଜଣାଇଥିଲେ ସେଥିରେ ସେ ଉକ୍ତ ରୋଡ୍ମ୍ୟାପ୍ର ବିଶେଷ ଭାବେ ଉଲ୍ଲେଖ କରିଥିଲେ। ମଙ୍ଗଳବାର ଦିନ ସନ୍ଧ୍ୟାରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କ ମଧ୍ୟରେ ଏ ସମ୍ପର୍କରେ ଟେଲିଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି। ଉଭୟ ଦେଶ ମଧ୍ୟରେ ହେବାକୁ ଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ବା FTA ନେଇ ମଧ୍ୟ ସ୍ପଷ୍ଟତା ଆସିବାର ସମ୍ଭାବନା ବ୍ୟକ୍ତ କରାଯାଉଛି। ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ସୁନକ କନଜରଭେଟିଭ୍ ପାର୍ଟି ସହ ଜଡ଼ିତ। ସେ ତାଙ୍କ ଦଳର ଭାରତୀୟ ବଂଶୋଦ୍ଭବମାନଙ୍କ ବୈଠକକୁ ସମ୍ବୋଧିତ କରି ନିଜକୁ ଭାରତ ଓ ବ୍ରିଟେନ୍ ମଧ୍ୟରେ ଜୀବନ୍ତ ସେତୁ ବୋଲି କହିଥିଲେ। ଆଗାମୀ ମାସ ଇଣ୍ଡୋନେସିଆରେ ହେବାକୁ ଥିବା G20 ବୈଠକରେ ଯେତେବେଳେ ସାରା ବିଶ୍ୱର ନେତାମାନେ ଏକାଠି ହେବେ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଓ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ମଧ୍ୟରେ ଭେଟ ହୋଇପାରେ ବୋଲି ଅନୁମାନ କରାଯାଉଛି। ଋଷି ସୁନକ ମଧ୍ୟ ଭାରତ ଓ ବ୍ରିଟେନ୍ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବାର ପ୍ରବଳ ସମର୍ଥକ ବୋଲି କୁହାଯାଉଛି। ସେ ଉଭୟ ଦେଶ ମଧ୍ୟରେ ହେବାକୁ ଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ବା FTAର ସମର୍ଥନ ମଧ୍ୟ କରିଆସୁଛନ୍ତି। ପୂର୍ବରୁ ସେ କହିଥିଲେ ଯେ ସେ ଏପରି ମୁକ୍ତ ବାଣିଜ୍ୟ ଚୁକ୍ତି ବା FTAର ସମର୍ଥନ କରନ୍ତି ଯେଉଁଥିରେ ଉଭୟ ଦେଶକୁ ଲାଭ ହେଉଥିବ ଓ ଉଭୟ ଦେଶର କମ୍ପାନୀଗୁଡ଼ିକୁ ପରସ୍ପର ଦେଶରେ କାମ କରିବାରେ ଓ ପୁଞ୍ଜି ବିନିଯୋଗ କରିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ନମସ୍କାର, ଚାଖଟିର ଖବର କାଗଜକୁ ସ୍ୱାଗତ କରୁଛି। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00।